यूनिट 4 रे अछि गोटे मध्ये लॉन्ग क्वेश्चंस approaches methods and technique of teaching physical science approaches को मेथड रही है मेथड कौन रही टीचिंग माने फिजिकल साइंस पढ़िया को मेथड आमे यूज करूछंती कौन अप्रोच रही एंड टेक्निक्स concept of teaching with special reference to physical science approaches and methods student participations in learning ଆମର କଣ ରହିଲା concept of teaching with specific special reference ଗୋଟେ special reference ଯେତେବେଳେ ଆମର teaching ର କଥା ଆସେ କାହାର ନା physical science ର ସେତେବେଳେ ଆସେ approaches and methods को केमिति अप्रोच मेथड आमे जानिबा स्टूडेंट रो पार्टिसिपेशन केते रहिछि लर्निंग रे द वर्ड मेथड इन लैटिन मीन्स मोड और वेज मेथड रो माने होछि लैटिन वे रे लैटिन रे आमे कोन बुझिबा मोड या फिर वे रास्ता या मोड माने आमे कोन कहउछंती गोटे मोड ऑफ कन्वर्सेशंस मोड मेथड माने आमे गोटे जिंस जे कोनो जिंस करिया बुझी आमे तार मेथड टा केमिति थिला भात हेला तार मेथड कौन थिला फास्ट पानी गरम करिबा तापरे आमे चावल दबा र राइस परे तापरे हे जिवो तो मेथड एगुडा सब आसे से टाइप रो आमे जानिबा मेथड माने होची कौन हाँ द वर्ड आसिला एटू जेतेबेले आमे कोनोसी लॉन्ग क्वेश्चन हो या शॉर्ट क्वेश्चन हो आमे लेखुचंती सेतेबेले आमे प्रथम इंट्रोडक्शन दबा कांसेप्ट ऑफ टीचिंग आमे जानले कोन ना स्पेशल रेफरेंस होची फिजिकल साइंस को जोटा हमरा अप्रोचेस रहउची मेथड्स रहउची आ लैटिन वर्ड रे आमे जानले मेथड माने होची मोड और वे नेक्स्ट स्टेप रे आमे लिखिबा ए मेथड और अप्रोचेस इज ए टूल और इंस्ट्रूमेंट इन द हैंड्स teacher to present the content successfully ଆମର ଯେତେବେଳେ ଟିଚିଂ ମେଥଡ ଆମେ କଣ କହୁଛନ୍ତି TLM ଟିଚିଂ ମେଥଡ ଲର୍ନିଂ ମେଥଡ TLM ଟିଚିଂ ଲର୍ନିଂ ମେଥଡ ତ ଯେତେବେଳେ ଟିଚିଂ ର କଥା ଆସେ ସେ ମେଥଡ ରେ ଗୋଟେ ଟିଚର ପାଇଁ କଣ ଥାଏ ମେଥଡ ମାନେ କଣ୍ଟେଣ୍ଟ ସକ୍ସେସଫୁଲି ତାଙ୍କୁ କହେ ସକ୍ସେସଫୁଲି ସିଷ୍ଟମେଟିକାଲି ଆଣ୍ଡ ସାଟିସ୍ଫାକ୍ଟୋରି ଦେନ୍ ଆସିଲା method of or approaches is further explained as procedure for carrying at a destination or goal to attain desired objective हाँ आउ तार माने कोन अप्रोचेस और मेथड आउ गोटे माने कोन फर्दर एक्सप्लेन केमती करि पारे ना सेटा गोटे प्रोसीजर रे carrying a destination or a goal to attain the desired objective आमे गोटे जिंस को पाइबा पई आमे सपोज आमे गोटे जिंस एबे करंट सिचुएशन में कहूची 25 डिसेंबर आमे समस्त कोन पिकनिक जीवा पई मनस्थ कले तो गोटे मेथड अछि तार समस्त को माने गोटे क्लास रे जिबे गोटे इंस्टीट्यूशन ने जिबे सेमान को ठारू डाको सेमान को नंबरिंग करो परेड केते चांदा पड़ला ताको कलेक्शन करो तापरे हमर कोन कि अप्रोच करिवो कि वेज खाइबो कि नॉन वेज खाइबो ताको समान को हमर फर्दर आमे ताको कोन डिस्टिंफाई करिवा को माने एगुडा सब दीज आर द प्रोसेस और प्रोसीजर जोडा हमर कोन फॉर कैरिंग ए डेस्टिनेशन आमे गोटे जागा रे पहुंचीबा पई और ए गोल हमर गोल कोन रहिला पिकनिक को जीवा अटेंड डिजायर हमर इच्छा हमर खुशी को अटेंड करिबा तो सेति में आमे पिकनिक को जीवा केले कोन संगे संगे बाहर जंदी काली बस ठीक कर देकी जीवा की जेतेबेले आमे माने किछिटा गोटे गोल अचीव करिया को जाती या फिर डेस्टिनेशन को खोजंती हमर निजर डिजायर अनुसार वी हैव टू वी हैव टू फॉलो द प्रोसीजर ସବୁ କେସେସ ରେ ପିଲାମାନେ ଟିଚିଂ ପ୍ରୋସେସ ହଉ ମେଡିକାଲ କେସେସ ହଉ ଷ୍ଟଡି କେସ ରେ ହଉ ଆପଣ କାଲି ଦେହ ଖରାପ ହେଲେ ଆମେ ଯାଉଛନ୍ତି ରୁଟିନ ଚେକଅପ ରେ ତାର ଗୋଟେ ମେଡିକାଲ ର ଗୋଟେ ପ୍ରୋସିଜିଓର ଅଛି ନାଇଁ ଆଗେ ଯିବ ରିସେପସନ ରେ ପଚାରିବ ନମ୍ବର କରିବ ଦେନ୍ ଆସିବ ତ ସେଇଟା ହଉଛି ଆମର ମେଥଡ ପ୍ରୋସେସ ଦେନ୍ ଆସିଲା ନିଡ୍ ଆଣ୍ଡ ସିଗ୍ନିଫିକାନ୍ସ କଣ ରହିଛି ଆମର ନିଡ୍ ଆଉ କଣ ରହିଛି ଆମର ସିଗ୍ନିଫିକାନ୍ସ ଦରକାର ଆଉ ଆମର ଉପକାର କଣ working out a better teaching strategy
ଆମେ ଜାଣିଛନ୍ତି ଯାହାର ସିଗ୍ନିଫିକାନ୍ସ ହଉଛି ଆମେ ଯଦି ଏମିତି ମେଥଡ ୱାଇଜ କାମ କରୁଛନ୍ତି या ପ୍ରୋସିଜିଓର ଫଲୋ କରୁଛନ୍ତି ୱାର୍କିଂ ଆଉଟ ଗୋଟେ ବେଟର ଟିଚିଂ ଷ୍ଟ୍ରାଟେଜି ଆମକୁ ବାହାରି ପଡିବ ନିଶ୍ଚିତ ଭାବରେ। ନର୍ମାଲ ଆମେ ଯେତେବେଳେ ଟିଚିଂ କରିବା ଆଉ କିଛିଟା ଗୋଟେ ପ୍ରୋସିଜିଓର ଫଲୋ କରିକି ରୁଲ୍ସ ରେଗୁଲେସନ ଫଲୋ କରି କରିବା ତାର ଗୋଟେ ଅଲଗା ଟାଇପ। ଦେନ୍ ଆସିବ ଏନସିଓର ମ୍ୟାକ୍ସିମମ୍ ପାର୍ଟିସିପେସନ ଅଫ ଚାଇଲ୍ଡ। ଯାହା ବି ହେଲେ ଅଧିକ ପାର୍ଟିସିପେସନ କରିବେ ଚାଇଲ୍ଡ ଆମର କଣ ସିଗ୍ନିଫିକାନ୍ସ ଏଇଟା। ପ୍ରୋସିଡ୍ସ ଫ୍ରମ କଂକ୍ରିଟ ଟୁ abstract। କଂକ୍ରିଟ ଟୁ abstract ମାନେ ଯୋଉଠି କଂକ୍ରିଟ ମାନେ କଣ ସମସ୍ତେ ର ଯେତିକି ବୁଝିବା କଥା abstract ମାନେ ଆଉ ଟିକେ ସେ ରିଫାଇଣ୍ଡ ହେଇଯିବ। ପ୍ରୋଭାଇଡ ନଲେଜ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ। ଏମିତି ନଲେଜ ଦବା ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ମଧ୍ୟ ଛୁଇଁ ପାରୁଥିବ। ଟୁ କ୍ରିଏଟ ଇଣ୍ଟରେଷ୍ଟ ଆଟିଚ୍ୟୁଡ ଆଣ୍ଡ ମ୍ୟାଥମେଟିକାଲ ସ୍ପିରିଟ। ଇଣ୍ଟରେଷ୍ଟ ବି ଆମର ବଢିବ, ଆଟିଚ୍ୟୁଡ ବି ଚେଞ୍ଜ ହବ, ମ୍ୟାଥମେଟିକାଲ ସ୍ପିରିଟ ବି ବଢିବ। ଦେନ୍ ଆସିଲା ପ୍ରିନ୍ସିପଲ ଅଫ ଟିଚିଂ। ତାପରେ ମେଥଡ ପରେ ଆସିବ ପ୍ରିନ୍ସିପଲ, ତାକୁ ଆମେ କେମିତି ଏକ୍ଜିକ୍ୟୁସନ କରିବା। ଟିଚିଂ ଷ୍ଟ୍ରାଟେଜିଜ ଆର୍ ଡିପେଣ୍ଡେଣ୍ଟ ଅନ୍ ଏ ନୋନ୍ ଟୁ ଅନନୋନ୍। ଗୋଟେ ଟିଚିଂ ଷ୍ଟ୍ରାଟେଜି ଯେତେବେଳେ ଥାଏ ପ୍ରିନ୍ସିପଲ ଅଫ ଟିଚିଂ ହେଡିଂ ଦେବେ ପିଲାମାନେ, ତାପରେ ଲେଖିବେ ପ୍ରିନ୍ସିପଲରେ ଟିଚିଂ ଷ୍ଟ୍ରାଟେଜିଜ ଆର୍ ଡିପେଣ୍ଡେଣ୍ଟ ଅନ୍ ଏ ନୋନ୍ ଟୁ ଅନନୋନ୍। ଜାଣତରୁ ଅଜାଣତକୁ ଯିବା ତାର ଷ୍ଟ୍ରାଟେଜିଟା ଭେରି କରେ। ନୋନ୍ ଟୁ ଅନନୋନ୍, ସିମ୍ପଲ ଟୁ କମ୍ପ୍ଲେକ୍ସ, ଇଜି ଟୁ ଡିଫିକଲ୍ଟ, କଂକ୍ରିଟ ଟୁ abstract। ଏଇ ଚାରିଟା ମନେ ରଖିବେ ପିଲାମାନେ। ଏଇ ଚାରିଟା ହଉଛି ଆମର ଏଇ ୟୁନିଟ 4 ର ମୂଳ ମନ୍ତ୍ର। ତ ନୋନ୍ ଟୁ ଅନନୋନ୍ କଣ, ସିମ୍ପଲ ଟୁ କମ୍ପ୍ଲେକ୍ସ କଣ, ଇଜି ଟୁ ଡିଫିକଲ୍ଟ କଣ, କଂକ୍ରିଟ ଟୁ abstract କଣ ଆମେ ଦେଖିବା। ତାପରେ ଆସିବ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ ଟିଚିଂ। ଆମେ କାହାକୁ ଗୋଟେ ପ୍ରପର ଆଉ ଗୁଡ ଟିଚିଂ କହିପାରିବା। ସୁଇଟେବୁଲ ଟୁ ଦ ଲେଭେଲ ଅଫ ଷ୍ଟୁଡେଣ୍ଟ, ଯୋଉଟା କି ସବୁ ଷ୍ଟୁଡେଣ୍ଟସ କୁ ସୁଇଟେବୁଲ ହଉଥିବ, ସବୁ ଲେଭେଲ ଷ୍ଟୁଡେଣ୍ଟ କୁ ସୁଇଟେବୁଲ ହେଇଥିବ। ଆଉ ଗୋଟେ ଇଣ୍ଟରାକ୍ସନ, ମୁଁ ଆସିଲି ଅନଲାଇନ କ୍ଲାସ କଲି, ମୋର ଅନଲାଇନ କ୍ଲାସ ଅଛି, नो इंटरैक्शंस, जस्ट ଆମର ଆଜି କଣ ଷ୍ଟାର୍ଟ ହବ ୟୁନିଟ 4 ପଢେଇଲି, ପୁଣି ଆମର ଯେତେବେଳେ ଟାଇମ ହେଇଗଲା କ୍ଲାସ ଅଫ୍ କଲି, ଦେନ୍ ମୁଁ ଏଣ୍ଡ କଲି ମିଟିଂ। देयर इज नो इंटरैक्शन बिटवीन टीचर एंड स्टूडेंट्स। ଆଉ କିନ୍ତୁ ଆମେ ଗୋଟେ ଗୁଡ ଟିଚିଂ କାହାକୁ କହିବା, ଯେତେବେଳେ ଇଣ୍ଟରାକ୍ସନ, ମୁଁ ଯେତେବେଳେ ଆସିଲି ରାନୁ ରାଣୀ କହିଲେ ଗୁଡ ଇଭିନିଂ ମ୍ୟାମ, ସନ୍ତୋଷିନୀ କହିଲେ ମ୍ୟାମ ଗୁଡ ଇଭିନିଂ, ଏଭ୍ରି ଷ୍ଟୁଡେଣ୍ଟସ୍ ୟୁ ଗ୍ରୀଟ ମ୍ୟାମ ଗୁଡ ଇଭିନିଂ, ମୁଁ ରିଟର୍ନରେ କହିଲି ଭେରି ଗୁଡ ଇଭିନିଂ। ତାପରେ ଆମର କୋଉ ଚାପ୍ଟର ପଢା ଥିଲା, ଆମର କେତେଟା ରହିଯାଇଛି, डाउट्स ପିଲାମାନେ କଣ ରହିଛି କି ଏକ୍ସଟ୍ରା କ୍ଲାସ ଆମେ ନବା। ଦିସ୍ ଦ କନଭରସେସନ ଆର୍ ଇଣ୍ଟରାକ୍ସନ୍ସ। ଦେନ୍ ଆସିଲା ରିଲେଟେଡ ଟୁ ଲାଇଫ। ଆଉ ଗୁଡ ଟିଚିଂ କାହାକୁ କହିବା ପିଲାମାନେ, ଯୋଉଟା ଆମ ରିଲେଟ, ଆମେ ଆମ ଲାଇଫ ସହିତ ରିଲେଟ କରିପାରିବା। ଆମେ ସବୁବେଳେ ନାଇଁ ନାଇଁ ମୁଭିଟା ବଢିଆ ହେଇଥିଲା, କାହିଁକି ଆମକୁ ବହୁତ ଭଲ ଲାଗେ, ସେଇଆରା ସମସ୍ତଙ୍କୁ ଭଲ ଲାଗିଲା। ଯେତିକି ଏଜ ଗ୍ରୁପ ଥିଲେ କୋଉମାନେ ଟିନ ଏଜର୍ସ ଯୋଉମାନେ ଥିଲେ ତାଙ୍କୁ ବହୁତ ଭଲ ଲାଗିଲା, ବିକଜ ଦେ ରିଲେଟ ଦେୟାର ଲାଇଫ ଇନଟୁ ଦ ଫିଲ୍ମ। କି ଆମେ ଏମିତି ଷ୍ଟେଜ ରେ ଆସିଛୁ, ଆମକୁ ଏମିତି ଥିଲା, ତ ଆମେ ଗୋଟେ ରିଲେସନସିପ ରେ ଥିଲେ, ୟା ଫିର ଯାହା ବି ତାଙ୍କର ଷ୍ଟୋରି ସହିତ ଆଟାଚ ଥିଲା ସେ ନିଜ ଲାଇଫ କୁ ରିଲେଟ କରିଥିଲେ, ତ ସେଥିପାଇଁ ରିଲେଟ ଲାଗିଲା ଆଉ ମୁଭିଟା କଣ ସୁପର ହିଟ୍ ହେଇଗଲା ବିକଜ ଅଫ ରିଲେଟେଡ ଟୁ ଲାଇଫ। ତ ଏଇଠି ଟିଚିଂ ରେ ମଧ୍ୟ ଆମେ ସେମିତି କରିପାରିବା। ଟିଚିଂ ର ବି ଯୋଉ ସବଜେକ୍ଟ ଆମକୁ ଟିଚର ଯେମିତି ପଢୁছে ଆମ ଲାଇଫ କୁ ରିଲେଟ କରୁଥିବା ଦରକାର। ଦେନ୍ ଆସିଲା ମୋଟିଭେସନ ଟୁ ଷ୍ଟୁଡେଣ୍ଟସ୍। ଗୁଡ ଟିଚିଂ ଆମେ ତାକୁ କହିବା ଯୋଉ ଟିଚିଂ ରେ ମୋଟିଭେଟ ମିଳେ। ମୁଁ କହିବି ପିଲାମାନେ, ତମର फर्स्ट सेमिस्टर एग्जाम अच्छी, तमे बास घोषी दियो यूनिट 1 नु पढ़ी की 5 जाए पढ़ते एग्जाम दियो, दैट इज नॉट द मोटिवेशन। ମୁଁ ତମକୁ ସବୁ କ୍ଲାସ ରେ କହୁଛି ପିଲାମାନେ ଏମିତି ଲେଖିବ, ଲଙ୍ଗ କ୍ୱେଶ୍ଚନ ଇଣ୍ଟ୍ରୋଡକ୍ସନ ଲେଖିବ, ଲାଷ୍ଟରେ କନକ୍ଲୁଜନ ଦବ। ଏମିତି କଲେ ଆମର ଆଇ କ୍ୟାଚିଂ ହବ, କପିଟା ଆମର ଭଲ ଦେଖାଯିବ। ଏତିକି ପିଲାଙ୍କ ଭିତରୁ ଯେତେବେଳେ ଆମେ ଜଣେ ଡାଇଗ୍ରାମ କରୁଛନ୍ତି ୟା ଫିର ଡାଇଗ୍ରାମେଟିକ ରିପ୍ରେଜେଣ୍ଟେସନ କରିବା, କଲର ପେନ୍ ୟୁଜ କରିବା, ଆମକୁ କିଛି ନା କିଛି ଏକ୍ସଟ୍ରା ମାନେ କଣ ଆଟ୍ରାକ୍ସନ ମିଳିବ, दैट इज द मोटिवेशन टू द स्टूडेंट्स। देन आसिला अपॉर्चुनिटी टू पार्टिसिपेट। गुड टीचिंग रे सबुबेले रहे पिलामाने केमती पार्टिसिपेट करंतु, केमती अपॉर्चुनिटी समस्तनको मिलु। हां, देन आसिला गाइडेंस। गाइडेंस माने गुड टीचिंग माने तो गाइडेंस, गोटे टीचर रो कर्तव्य होची गाइड करबा, गाइडेंस दबा। सेटा गुड टीचिंग रे भी आसीबो, नॉर्मल टीचिंग रे भी आसीबो। टीचर जोठी टीचिंग कथा आसीबो गाइडेंस ही आसीबो। गाइडेंस एनकरेजमेंट एगुडा सब ता सहित माने कोन इंटर रिलेटेड। देन आसिला देयर आर टू टाइप्स ऑफ अप्रोचेस। अप्रोचेस माने हमर जोटा रहला मु कहतिली गोटे मेथड थिला, गोटे अप्रोच थिला। अप्रोच रे मु कोन कहली, गोटे पिला माने हम फेस करिया को जिबा, किछि पिला अप्रोच करे मैम नॉन वेज करंतु भलो हो,
ଆଉ କିଛି ପିଲା ଆପ୍ରୋଚ କରିବେ ନାଇଁ ମ୍ୟାମ ନନଭେଜ ଆମେ ଖାଇବୁନି ତ ନନଭେଜ ଆମେ କଲେ ଆମକୁ ଭଲ ଲାଗିବନି ତ ଭେଜ କରନ୍ତୁ ଭଲ। ତ ଡିଫରେଣ୍ଟ ଡିଫରେଣ୍ଟ ଯୋଉଟା ମତ ଆମ ମାନଙ୍କର ତାକୁ ଆମେ କହିବା ଆପ୍ରୋଚେସ୍। ଗୋଟେ ହଉଛି ଇଣ୍ଡକ୍ଟିଭ ଆପ୍ରୋଚେସ୍ ଆଉ ଗୋଟେ ଡିଡକ୍ଟିଭ ଆପ୍ରୋଚେସ୍। ଏଇଟାକୁ ଡାଇଗ୍ରାମ କରିକି ଏମିତି ଲେଖିପାରିବ। ଦେयर ଆର୍ ଟୁ ଟାଇପ ଅଫ ଆପ୍ରୋଚେସ୍ ଏମିତି ୱାନ୍ ଇଜ ଇଣ୍ଡକ୍ଟିଭ ସେକେଣ୍ଡ ୱାନ୍ ଇଜ ଡିଡକ୍ଟିଭ ଦେନ୍ ସ୍କ୍ୱାର ବକ୍ସ କରିକି ଖାତାରେ ଟିକେ ଆଟ୍ରାକ୍ଟିଭ ଲାଗେ। Then asila inductive approaches kona? In the inductive approaches, the concept is derived after electing a number of examples from peoples. It is from particular to general. In the teaching of physical science, we start from everyday observations, argue at laws or principle or theories. ଆମେ ଯେତେବେଳେ inductive approaches କଣ କହୁଛି ନା ଏଟା ଗୋଟେ କନସେପ୍ଟ ଡିରାଇଭଡ ହେଇଛି ଆଫ୍ଟର ଇଲେକ୍ଟିଂ ଏ ନମ୍ବର ଅଫ ଏକ୍ସାମ୍ପଲ। ବହୁତ ସାରା ପିପଲଙ୍କର ଏକ୍ସାମ୍ପଲ ଦେଲା ପରେ ଆମେ ଯେତେବେଳେ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲେ କଣ ନା ଇନ ଦ ଟିଚିଂ ଅଫ ଫିଜିକାଲ ସାଇନ୍ସ ଟିଚିଂ ରେ ଆମର ଇଣ୍ଡକ୍ଟିଭ ଆପ୍ରୋଚେସ୍ ହଉଛି କୋଉଟା ନା ଫ୍ରମ ପର୍ଟିକୁଲାର ଟୁ ଜେନେରାଲ ଇନକ୍ଲୁଜନ ଆଣ୍ଡ ଆରାଇଭ ଆଟ ଲସ୍। ହଁ ଆମେ ମାନେ ଯୋଉଟା ଲ ପ୍ରିନ୍ସିପଲ ଆଉ ଥିଓରି ଯେତିକି ଆମର ଅଛି ଯେକୌଣସି ଜିନିଷରେ ଫିଜିକାଲ ସାଇନ୍ସରେ ତ ଲ ପ୍ରିନ୍ସିପଲ ଆଣ୍ଡ ଥିଓରି ଅଲୱେଜ ସବୁଆଡେ ଆମର ସେଇଟା ରହିଲା। ଆମେ ତାକୁ ଜାଣିବା କେମିତି ଏଭ୍ରିଡେ ଅବଜରଭେସନ କରିବା ଆର୍ଗ୍ୟୁ କରିବା କାହା ଉପରେ ନା ଲ ଉପରେ ଏଇଟା କାହିଁକି ହବା କଥା ଏଇଟା ହେଲାନି ଗ୍ରାଭିଟେସନାଲ ଲ ଏଇଟା ହେଇଥିଲେ କଣ ହେଇଥାନ୍ତା ଅବଜରଭେସନ କରିବା ତା ସହିତ ଏକ୍ସପ୍ଲେନ କରିବା ଦିଜ ଆର୍ ଦ ଇଣ୍ଡକ୍ଟିଭ ଆପ୍ରୋଚେସ୍ ର ପ୍ରିନ୍ସିପଲ କଣ ଇଣ୍ଡକ୍ଟିଭ ଆପ୍ରୋଚେସ୍ ର ଏକ୍ସାମ୍ପଲ ଟୁ ଜେନେରାଲାଇଜେସନ ଆମେ ଏକ୍ସାମ୍ପଲ ଦ୍ଵାରା ବୁଝିପାରିବା। ନୋନ୍ ଟୁ ଅନନୋନ୍ ଜାଣତରୁ ଅଜାଣତକୁ ଜାଣିପାରିବା ପର୍ଟିକୁଲାର ଟୁ ଜେନେରାଲ ମୁଁ କହିଥିଲି ଏଇ ଚାରିଟା ପାର୍ଟ ମନେ ରଖିବାକୁ ପଡିବ। यूनिट 4 माने जे कौनसी क्वेश्चन आसीबो प्रिंसिपल ले ए चारिटा पॉइंट लेखा हबो एग्जांपल टू जनरलाइजेशंस नोन टू अननोन पर्टिकुलर टू जनरल कॉन्क्रीट टू एब्स्ट्रैक्ट। ऑन हीट एग्जांपल देचंदी गोटे ऑन हीटिंग आयरन कॉपर एंड एल्युमिनियम एक्सपैंड ऑल द मेटल्स सो ऑन हेल्दी मेटल्स एक्सपैंड। ଯେତେବେଳେ ଆମେ ଗୋଟେ ହିଟିଂ ଆଇରନରେ କପର ଆଣ୍ଡ ଆଲୁମିନିୟମ ଏକ୍ସପାଣ୍ଡ କରନ୍ତି ଅଲ୍ ଦ ମେଟାଲ୍ସ ସୋ ଅନ୍ ହିଟିଂ ମେଟାଲ୍ସ ଏକ୍ସପାଣ୍ଡ ହେଇକି ଯାଏ ଆମର କଣ ନା ଯେତେବେଳେ ଆମେ ଗୋଟେ ଦରକାର କହିଲେ ଆଚ୍ଛା ଏକ୍ସାମ୍ପଲ ହଁ ଯେତେବେଳେ ଆସିଲା କଣ ହିଟିଂ ଆମେ ଦେଇଛନ୍ତି ଇଣ୍ଡକ୍ଟିଭ ଆପ୍ରୋଚେସ୍ କଣ ଆମେ ଯେହେତୁ ଜାଣିଲେ ଲ ବିଷୟରେ ଯେ ଏଭ୍ରିଡେ ଅବଜରଭେସନ ରେ ଆର୍ଗୁରେ ଆମକୁ ଏଥିରେ କରିବାର ଅଛି କାମ ତ ସେତେବେଳେ ଆମେ ଜାଣିବା ଅନ୍ ହିଟିଂ ଆଇରନ୍ ଗୋଟେ ଗରମ ଆଇରନ୍ ଉପରେ ଯେତେବେଳେ କପର ଆଣ୍ଡ ଆଲୁମିନିୟମ ଅନ୍ ହିଟିଂ ଆଇରନ୍ କପର ଆଣ୍ଡ ଆଲୁମିନିୟମ ତିନିଟା ଜିନିଷରେ ଏକ୍ସପାଣ୍ଡ କଲେ ଅଲ୍ ଆର୍ ମେଟାଲ୍ସ ସବୁ ଯାକ ମେଟାଲ୍ସ ସୋ ଅନ୍ ହିଟିଂ ମେଟାଲ୍ସ ଏକ୍ସପାଣ୍ଡ ସମସ୍ତେ ଜାଣିଛନ୍ତି ଯେହେତୁ ଆଇରନ୍ ବି ମେଟାଲ କପର ବି ମେଟାଲ ଆଲୁମିନିୟମ ମେଟାଲ ଯେତେବେଳେ ଏଟା ହିଟ୍ ରେ ଏକ୍ସପାଣ୍ଡ ହଉଛି ଅଲ୍ ଦ ମେଟାଲ୍ସ ଆର୍ expands. Then ଆସିଲା step to inductive approaches କୋଉ step ଦେଇକି ଆମେ inductive approaches ପାଖକୁ ଯାଇପାରିବା to problem solving। हाँ steps to inductive approaches to problem inductive approaches ସମସ୍ତେ ଜାଣିଲେ ଯାହା law ବିଷୟରେ observe କରିବା ଆମେ ଯୋଉଟା ଆମର everyday observation ରେ ଆସିବ arguments ଆସିବ principle ଆସିବ ତ ତାକୁ ଆମେ କେମିତି problem solving method କୁ ନବା ସେନ୍ସିଂ ଦ ପ୍ରୋବ୍ଲେମ ପ୍ରଥମ କଥା ହଉଛି ଆମକୁ ପ୍ରୋବ୍ଲେମ କୁ ସେନ୍ସ କରିବାକୁ ପଡିବ ଆନାଲାଇଜିଂ ଦ ସିଚୁଏସନ କଣ ପ୍ରୋବ୍ଲେମ ଅଛି ତା ବିଷୟରେ ଆନାଲାଇଜ କରିବାକୁ ପଡିବ କଲେକ୍ଟିଂ ଦ ଡାଟା କଲେକ୍ସନ କରିବାକୁ ପଡିବ ଫର୍ମିଂ ପସିବଲ ସଲ୍ୟୁସନ୍ସ ବହୁତ ସାରା ସଲ୍ୟୁସନ ବାହାର କରିବାକୁ ପଡିବ ଅର୍ଗାନାଇଜିଂ ଦ ଡାଟା ଏଲିମିନେଟିଂ ଆଣ୍ଡ ଭେରିଫିକେସନ ଏଇଟା ଗୋଟେ ଏକ୍ସାମ୍ପଲ ଆମେ ବୁଝିବା ସେନ୍ସିଂ ଦ ପ୍ରୋବ୍ଲେମ ଗୋଟେ କ୍ଲାସରୁମ ରେ ଗୋଟେ ପିଲା ପ୍ରୋବ୍ଲେମ କରୁଛି କି ଆଉ ଜଣେ ଜଣକୁ ହଇରାଣ କରୁଛି या फिर ମାନେ କିଛି ମେଣ୍ଟାଲି ହଉ ଫିଜିକାଲି ହଉ ଯୋଉ ଫ୍ରେଣ୍ଡସ୍ ମାନେ ଟିଜିଂ କରନ୍ତି ଯୋଉମାନେ କରୁଛନ୍ତି ତ ଜଣେ ଯାଇକି ଟିଚରଙ୍କ ପାଖରେ କମ୍ପ୍ଲେନ ଦେଲା ତ ଆମେ କେମିତି ତାକୁ ପ୍ରୋବ୍ଲେମ ସଲଭିଂ ମେଥଡ କୁ ଆଣିବା ଜଣେ ଆମକୁ ହଇରାଣ କରୁଛି ବୋଲି ଆମେ ତ ମାରପିଟ କରିପାରିବାନି ଆମେ ତାକୁ ଗାଳି ଦେଇ ପାରିବାନି ଆମେ ତାକୁ ପର୍ଟିକୁଲାରଲି ଜଣକୁ ହିଁ କଣ କରିପାରିବାନି ଟାର୍ଗେଟ ତ ଆମେ ସଲଭିଂ କରିବା ପ୍ରୋବ୍ଲେମକୁ ଫାର୍ଷ୍ଟ ସେନ୍ସିଂ କରିବା ସେନ୍ସିଂ ଦ ପ୍ରୋବ୍ଲେମ ମାନେ ସେ ପିଲାର କଣ ଅସୁବିଧା ହେଇଛି ସେ ମେଣ୍ଟାଲି ଡିପ୍ରେସ ଅଛି କି ନାହିଁ ସେନ୍ସ କରିବା ବା ଜାଣିବା ତାପରେ ଜଣା ପଡିଯିବ ସେ ଆମକୁ ଡାଇରେକ୍ଟଲି ଆନ୍ସର କହୁଛି କି ଆମକୁ କିଛି ଲୁଚଉଛି ଦେନ୍ ତାକୁ ଆନାଲାଇଜ କରିବା ପ୍ରିନ୍ସିପାଲଙ୍କ ରୁମକୁ ଡାକିବା या फिर टीचर ତାକୁ ପର୍ସନାଲି ପଚାରିବା
ତାପରେ କଲେକ୍ଟିଂ ଡାଟା, ତା ପାଖରୁ ଡାଟା କଲେକ୍ଟ କରିବା ପରେ ତୋର କଣ ହେଇଛି, ତୁ କଣ ପାଇଁ ଏମିତି ବିହେଭିୟର କରୁଛୁ, କିଛି ଦିନ ହବ ଚୁପ୍ ହେଇକି ରହୁଛୁ, ସେ କଲେକ୍ଟ କରିବ ତାର ଡାଟା। ସେ କଣ କହିବ, ନାଇଁ ମତେ ଏଇଟା ହଟ୍ ହେଇଛି, କି ମୋର କୋଉ ସାଙ୍ଗ ମତେ ମେଣ୍ଟାଲି ଟର୍ଚର କଲା, ଏଟସେଟ୍ରା ଏଟସେଟ୍ରା, କଲେକ୍ଟିଂ ଡାଟା। ଦେନ୍ ଆସିବ ଫାର୍ମିଂ ପସିବଲ ସଲ୍ୟୁସନ, କଣ ହେଇପାରିବ ଫ୍ରେମିଂ, ମାନେ ଆମେ କିଛିଟା ଏଇ ଆକୁ ଏଇ ଟାଇପ ର ମୋଟିଭେଟ କଲେ ପିଲାଟା ତାର ସଦମାରୁ ବାହାରି ପାରିବ, ୟା ଫିର ତାକୁ କିଛି ଚେଞ୍ଜେସ ଲାଗିବ, ତ ଆମେ ତାକୁ କଣ କରିବା ନା ଚେଞ୍ଜ କରିବା, ଫ୍ରେମିଂ ପସିବଲ ସଲ୍ୟୁସନ ବାହାର କରିବା। ଅର୍ଗାନାଇଜିଂ ଦ ଡାଟା, ସେ କଣ କଣ କହିଥିଲା ତାକୁ ଡାଟା ସହିତ ତାର କାମ ସହିତ ମ୍ୟାଚ କରେଇବା। ଦେନ୍ ଏଲିମିନେଟିଂ, ତ ଲାଇଫ ରେ ଆମେ ଯଦି ଚାହିଁବା କିଛିଟା ଏଲିମିନେଟ କଲେ ଏଇଟା ହେଇଯାଉଛି, ୟା କ୍ଲାସ ରେ ଦି ଜଣ ବହୁତ ଡିଷ୍ଟର୍ବାନ୍ସ କରିଛନ୍ତି, ଯାହା ଫଳରେ ଆଜି ଏଇଭଳିଆ ସିଚୁଏସନ ହେଇଛି, ୟାକୁ ଡାକିବା ତାକୁ ଡାକିବା, ସେ ଦି ଜଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କରିବେ। ମେ ବି ଆର କିଛିଟା ଗୁଣ ଏଲିମିନେଟ କରିବାକୁ ପଡିବ, ତାକୁ କିଛିଟା ଏଲିମିନେଟ କରିବାକୁ ପଡିବ ଡ୍ୟୁ ଟୁ ଅର୍ଗାନାଇଜିଂ ଦ ଡାଟା। ଦେନ୍ ଆସିଲା ଭେରିଫିକେସନ, ଭେରିଫିକେସନ କରିବା ଟାଇମ ହଉଛି ଯେଟା ସବୁ ଲାଷ୍ଟଲି ଆମେ ଦେଖିବା କଣ ତାର ଚେଞ୍ଜେସ ଆସିଲା, କଣ ତାର ଚେଞ୍ଜେସ ଆସିଲାନି, ଇମ୍ପ୍ରୁଭ ହଉଛି କି ନାଇଁ, ଦାଟ ଇଜ ଦ ଭେରିଫିକେସନ। ଦେନ୍ ଆସିଲା ଆମଙ୍କର ଡିଡକ୍ଟିଭ, ଇଣ୍ଡକ୍ଟିଭ ଗଲା, ଇଣ୍ଡକ୍ଟିଭ ଆପ୍ରୋଚେସ ରେ ଏତିକି ଏତିକି ଆସିଲା। ଡିଡକ୍ଟିଭ ଆପ୍ରୋଚେସ କଣ ପିଲାମାନେ, ଇଟ ଇଜ ଦ ଅପୋଜିଟ ଟୁ ଇଣ୍ଡକ୍ଟିଭ ଆପ୍ରୋଚେସ। ଇଣ୍ଡକ୍ଟିଭ ଡିଡକ୍ଟିଭ ମାନେ ତ ଅପୋଜିଟ ଟୁ ଇଚ ଅଦର, ଆଉ ଲେଖିଦବ ଇଣ୍ଟ୍ରୋଡକ୍ସନ, ଇଟ ଇଜ ଦ ଅପୋଜିଟ ଟୁ ଇଣ୍ଡକ୍ଟିଭ ଆପ୍ରୋଚେସ, ଇଟ ଇଜ ଫ୍ରମ ଜେନେରାଲ ଟୁ ପର୍ଟିକୁଲାର। ଜେନେରାଲ ଟୁ ପର୍ଟିକୁଲାର କୁ ଆମେ କହୁଛନ୍ତି ଯୋଉ କୋଉଟା ଡିଡକ୍ଟିଭ। ଆଉ ପ୍ରିନ୍ସିପଲ ପିଲାମାନେ ସବୁ ସେମ ରହିବ, ୟୁନିଟ 4 ର ଯେ କୌଣସି ପାର୍ଟ ରୁ ପ୍ରିନ୍ସିପଲ ଯଦି क्वेश्चन ଆସିଲା, या फिर ଯୋଉ क्वेश्चन ରେ ପ୍ରିନ୍ସିପଲ ଥିବ, these 4 points are must। ପ୍ରିନ୍ସିପଲ ଟୁ ଏକ୍ସାମ୍ପଲ, ଆଉ ଗୋଟେ ଆମର ଅନନୋନ ଟୁ ନୋନ, ସରି ସେଠି ଥିଲା ନୋନ ଟୁ ଅନନୋନ, ଆଉ ଜେନେରାଲ ଟୁ ପର୍ଟିକୁଲାର, ଆବଷ୍ଟ୍ରାକ୍ଟ ଟୁ known things, are abstract to concrete to abstract। Then ଆସିଲା example, acid changes blue litmus as red and bases changes red litmus are blue। ଆମେ ସମସ୍ତେ ଜାଣିଛନ୍ତି litmus paper ରେ change ହୁଏ, acid ଟା base ଥିଲେ ଆମକୁ କଣ ଜଣା ପଡେ, acid ଟା ଆମର ଥିଲେ changes ହେଇଯାଏ blue litmus को, ବ୍ଲୁ ଲିଟମସ ଟା ଆମର ରେଡ୍ ହେଇଯାଏ, ଆଣ୍ଡ ବେସ୍ ଚେଞ୍ଜ ହେଇକି ରେଡ୍ ଲିଟମସ ଟା ବ୍ଲୁ ହେଇଯାଏ। ଏଇଟା ହଉଛି ତ ଏକ୍ସାମ୍ପଲ କାର ଡିଡକ୍ଟିଭ ଆପ୍ରୋଚେସ ର, ଆଉ ତାର ହଉଛି ହିଟିଂ ଆଇରନ୍ ଆଲୁମିନିୟମ କପର ଅଲ୍ ଦ ମେଟାଲ୍ସ ଆର୍ ଏକ୍ସପାନ୍ସ, କାର ଇଣ୍ଡକ୍ଟିଭ। ଦେନ୍ ଆସିଲା କଣ ଆମର steps in deductive approaches to problem। ସେତେବେଳେ ଯେମିତି ଆମେ ପ୍ରୋବ୍ଲେମ ସଲଭିଂ କଲେ, ଏଥିରେ ମଧ୍ୟ ସେମ୍ ପ୍ରୋବ୍ଲେମ ସଲଭିଂ ଆନ୍ସର ଆମର ଅଛି, ସେମ୍ ପଏଣ୍ଟ। ଅଣ୍ଡରଷ୍ଟାଣ୍ଡିଂ, ସେଠି କଣ ଥିଲା, ସେନ୍ସିଂ ଦ ପ୍ରୋବ୍ଲେମ, ପ୍ରଥମେ ସେନ୍ସ କରୁଥିଲେ, ଆନାଲାଇଜ କରୁଥିଲେ। ଏଠି ଅଣ୍ଡରଷ୍ଟାଣ୍ଡିଂ, ଏଇଟା ଡିଫରେନ୍ସ ବି ଆସିପାରେ, ଡିଫରେନ୍ସିଏସନ ବିଟୱିନ୍ ଦ inductive approaches and deductive approaches, you have to remember both inductive and deductive। ଦେନ୍ ଆସିଲା କଣ ଅଣ୍ଡରଷ୍ଟାଣ୍ଡିଂ ଦ ପ୍ରୋବ୍ଲେମ, କଣ ପ୍ରୋବ୍ଲେମ ହେଇଛି ତା ବିଷୟରେ ଜାଣିବା। କଲେକ୍ଟିଂ ଡାଟା ଥିଲା ସେଠି, ଏଠି ଅଛି କଲେକ୍ଟିଂ ଇନଫର୍ମେସନ, ଏକା କଥା। ଦେନ୍ ଆସିଲା ରିଭିଲିଂ, ସେ ରିଭିଲ କରିବା କଣ ରହିଛି କଣ ନାହିଁ। ଦେନ୍ ତାପରେ ଆମର ସେଠି ଥିଲା କଣ ନା ଡ୍ୟୁରିଂ, ସରି ଏଟା କଣ, ହଁ ଡ୍ରଇଂ ଇନଫରେନ୍ସ ଆଣ୍ଡ ଭେରିଫିକେସନ, ଏକା କଥା ପିଲାମାନେ, ସେଇ ଆନାଲିସିସ୍ ସିନ୍ଥେସିସ୍, ଆଉ ଆମର ଯୋଉଟା କଲେକ୍ଟିଂ ଡାଟା, ରିନ୍ୟୁଇଂ, ଆଉ ସେ ଇନଫରମେନ୍ସ, ଆଉ ଲାଷ୍ଟ ଥିଲା ଆମର ଭେରିଫିକେସନ, ଯୋଉଟା ଆମେ ଭେରିଫିକେସନ କରିବେ ଲାଷ୍ଟଲି କଣ ଚେଞ୍ଜେସ ହବା କଥା। ସେଠି ଏଲିମିନେସନ ଥିଲା, ଏଠି ଏଲିମିନେସନ ନାହିଁ, ଏଠି ଅଛି ଡ୍ରଇଂ ଇନଫରେନ୍ସ ଆଣ୍ଡ ଦେନ୍ ଅଛି ଭେରିଫିକେସନ, ଦ କମନ ମେଥଡ ଭେରିଫିକେସନ, ସେଠି ବି ଥିଲା ଆଉ ଏଠି ବି ଅଛି। ତାପରେ ଆସିଲା ଟିଚର ସେଣ୍ଟର ମେଥଡ, ମେଥଡ ରେ ପଳେଇଲା ଇଣ୍ଡକ୍ଟିଭ ଆପ୍ରୋଚେସ, ଡିଡକ୍ଟିଭ ଆପ୍ରୋଚେସ, ତାପରେ ଆସିଲା ମେଥଡ ରେ ଟିଚର ସେଣ୍ଟ୍ରିକ, ଲର୍ନର ସେଣ୍ଟ୍ରିକ। ଟିଚର ସେଣ୍ଟର୍ଡ କଣ, ଆମେ ଯେତେବେଳେ ହେଡିଙ୍ଗ ଟା ଦେଖୁଛନ୍ତି ଟିଚର ସେଣ୍ଟର, ଏତିକିରୁ କଣ ବୁଝା ପଡୁଛି ପିଲାମାନେ, ଯୋଉଟା କି ଟିଚର ସେଣ୍ଟର ମାନେ ଟିଚର ହିଁ ହେଡ ହେଇଥିବ, ଡୋମେନ ପାର୍ଟ ଇଜ ଟିଚର। ଟିଚର ସେଣ୍ଟରରେ ଅବଭିୟସଲି ଆସିବ ଆମର ଲେକ୍ଚର ମେଥଡ, ଯୋଉ ଦିସ୍ ମେଥଡ ହାଜ been used in education from ancient day। ବହୁତ ଦିନ ପୁରୁଣା, ବହୁତ ଆଗରୁ ଆମର ଏଜୁକେସନ ସିଷ୍ଟମ ରେ ଚାଲିଛି କୋଉଟା ନା ଲେକ୍ଚର ମେଥଡ। Present also this method has occupied an important place in India's school। It is also called telling method। Why? Because the teacher in it teaches through feeling। ଗୋଟେ ଟିଚର ସବୁବେଳେ ତାର
फिलिंग को नेकी पढ़ौची आ लेक्चर मेथड टा पिला माने गोटे एंशिएंट मेथड गोटे पुराना मेथड एंशिएंट डे माने बहुत हम पूर्व पुरुष रु आसीची लेक्चर मेथड कौन ऑक्युपाइड करे मोस्ट इंपोर्टेंट प्लेस इन इंडियन स्कूल जोठी हमर इंडिया रे स्कूल अछि एठी हमर बहुत माने भरपूर मात्रा रे लेक्चर मेथड टा ऑक्युपाई कर सारछि ऑलरेडी एंड इट इज आल्सो कॉल्ड टेलिंग मेथड कोन पाई टीचर माने सब बेले कहिबे टीचर सेंटर माने कोन लेक्चर देबे मु खाली कहिबी टीचर माने पढिबे आमे माने रहइबु कोन डोमेन डोमेस्टिक रहइबु आ तम माने रहइबो रिसेसिव माने खाली शुणिब लर्नर पार्ट माने लिसनर पार्ट देन आसिला टीचर इन इट्स टीचर्स थ्रू फीलिंग्स हाँ एइथिरे कोन करे टीचर तार निजर लेक्चर माने कोन लेक्चर में तो ए आमे कोन से भारी लेक्चर दउछि से निजे किछि जानि से भारी लेक्चर माने निजर गोटे जिंस विषय जो ज्ञान जो अभिज्ञता जो एक्सपीरियंस निज लाइफ स्टाइल को नहीं सेडा सब बळे टीचर करे पिला माने सेति पई एडा एंशिएंट मेथड पुराना मेथड टीचर सेंटर या फिर लेक्चर मेथड टा से निजर लाइफ को फील करे ଏଇଟା କରେ ଦେନ୍ ଆସିଲା ଆମର କଣ ନା ସାଇନ୍ସ ଅଫ ଦ ସବଜେକ୍ଟ ମ୍ୟାଟର ଓକେ ଇଟ ଡିପେଣ୍ଡ ଅପନ୍ ଟୁ ଫ୍ୟାକ୍ଟର୍ସ ଦେयर आर टू फैक्टर्स इन द लेक्चर मेथड गोटे ହେଲା द सिलेक्शन ऑफ सब्जेक्ट मैटर ଆଉ ଗୋଟେ ହେଲା द मैनर ऑफ प्रेजेंटिंग द सब्जेक्ट मैटर जेहेतु एटा लेक्चर मेथड एटी डोमिनेट पार्ट के रहइबो टीचर रहइबो ओनली टीचर कहइबो या पढाइबो हैला से कोन प्रथमे चूज करिवो प्रथमे सिलेक्शन करिवो सब्जेक्ट मैटर को सब्जेक्ट रे से भल से देई परिबो देन आसिला मैनर ऑफ प्रेजेंटिंग द सब्जेक्ट मैटर केमिति से सब्जेक्ट मैटर को से प्रेजेंट करूची एई दीटा मेथड हमर कोठी हेल्प करे ना टीचर सेंटर या फिर लेक्चर मेथड सब बड़े टीचर सेंटर मेथड है कि रहे द बेस्ट एग्जांपल ऑफ टीचर सेंटर मेथड इज लेक्चर मेथड आ गोटे डेमोन्स्ट्रेटेड मेथड भी आसे व्हेन टू यूज लेक्चर मेथड केते बेले यूज करबा लेक्चर मेथड हाँ कोन पाई के केते बेले टू मोटिवेट करिया पाई टू समराइज जानिबा पाई टू क्लैरिटी या फिर क्लैरिफाई किसी विषय रे क्लैरिफाई करिया पाई टू सेव टाइम बचेबा पाई टू प्रेजेंट एडिशनल मटेरियल ले प्रेजेंट करिया पाई एंड टू गिव द असाइनमेंट गिव करिया पाई एतिकी टाइम ले आमे यूज करंती लेक्चर मेथड व्हेन टू यूज लेक्चर मेथड एई पॉइंट भी 6टा पॉइंट लिखिकी तम माने किछि लेक्टो मोटिवेट कोन टीचर हमको मोटिवेट करंती नै टीचर हमको मोटिवेट करंती डिप्रेशन नु ओवरकम करंती हमको मोटिवेट करंती पाठ पढाय पई एग्जाम रे भलो करिया पई गोटे भलो मनिष हवा पई क्लैरिफाई करिया पई हमको सॉरी टीचर कौन करती किसीटा एक्सपेरिमेंट देखती किसीटा हमको एक्सप्लेनेशन वे रे पढ़ाती या फिर टू गिव असाइनमेंट हमको बहुत सारा असाइनमेंट दिया जाए थ्योरी विषय जानिया पाई एटा हला गोइंग टू यूज लेक्चर मेथड देन आसिला एडवांटेजेस कोन रही छे एडवांटेजेस हमर टीचर सेंटर्ड मेथड इंडिविजुअलाइज इंस्ट्रक्शन माने कोन जत्ते बेले गोटे टीचर सेंटर या फिर लेक्चर मेथड पढ़ा जाउची तत्ते बेले गोटे लेक्चर पर्टिकुलर इंडिविजुअलाइज करे पिला को या इंस्ट्रक्ट दे ए पिलार एटा वीक अछि यू हैव टू इंप्रूव देन आसला डेवलपमेंट ऑफ लॉजिकल रीजनिंग से बहुत लॉजिकल रीजनिंग मध्ये डेवलप कराए क्लासिफिकेशन ऑफ सब्जेक्ट मैटर जे से सब्जेक्ट मैटर ऊपर तार ज्ञान बहुत अधिक थाए टीचर सेंटर केवल सब्जेक्ट मैटर ऊपर ही पढ़ाइता है सेति में तार क्लासिफिकेशन ऊपर पढ़ा जाए इट सेव्स टाइम एंड लेबर टीचर सेंटर एडवांटेजेस होची बहुत टाइम सेव करे और लेबर मध्ये एबे हमर चाली सी पिला टीचर सेंटर स्टडी टीचर सेंटर कोन पिला माने बसिले देखिले एंड मु पढेइली टीचर सेंटर माने लेक्चर मेथड ओनली मु पढेइबी डोमिनेट तुम माने सुनिलो गोटे दिटा डाउट या फिर नेग्लिजिबल कन्वर्सेशन हैला हम मानक सहित और एटा पई कोन हैला टाइम भी सेव हैला लेबर भी कम हैला तुम माने किछि कुआडे जिबा दरकार नै क्लास जिबा दरकार नै घरे बसिले एंड ऑन पाठ पढ़लो तो देन आसिला टू मेक प्रोनाउंसिएशन एमंग द पीपल्स आ बहुत एडवांटेज कर करे ना प्रोनाउंसिएशन एमंग पीपल को मधे पढ़ाए लिमिटेशन कोन तार जति कमी कोन रहै छै पीपल आर पैसिव लिसनर्स ऑब्वियसली लिमिटेशन तार होछि जोटा ड्रॉबैक्स होछि कोन ना पीपल्स आर पैसिव हमें जेतले एक्टिव टीचर रो लेक्चर मेथड रे सेते बेले पीपल सब बेले कोन रहंती
ना पैसिव लिसनर। लिसनर माने पैसिव ହେଇକି ରହନ୍ତି ଯେହେତु ସେମାନେ ଡୋମିନେଟ ନଥାନ୍ତି। ଆମର ଆମେ ଯେତେବେଳେ ମୁଁ ଆକ୍ଟିଭ ଅଛି ମାନେ ଲର୍ନର ମାନେ ଲର୍ନର ଯେତେବେଳେ ଟିଚର ଯେତେବେଳେ ପଢଉଛି ମୁଁ ଆକ୍ଟିଭ ରହିଲି ମାନେ ପାସିଭ ଲିସନର ଅବଭିୟସଲି ପାସିଭ ରହିବ। ତାପରେ ଆମର ଗୋଟେ ଏଇଟା ଡ୍ରବ୍ୟାକ୍ସ ଆଉ ଗୋଟେ ଷ୍ଟ୍ରେସ୍ ଅନ୍ ଥିଓରିଟିକାଲ ନଲେଜ। ବହୁତ ଥିଓରିଟିକାଲ ନଲେଜ ଉପରେ ବହୁତ ଷ୍ଟ୍ରେସ୍ ଆସେ। କଣ ପାଇଁ ନା ଯେହେତୁ ଗୋଟେ ଲେକ୍ଚର ମେଥଡରେ ଓନ୍ଲି ଖାଲି ବୁଝାଯାଏ ତ ତମମାନେ ସମସ୍ତେ ତ ସବୁ ଟାଇମରେ 100% ଆଟେନସନ ଦେଇନଥିବେ ନା। ତ ସେଥିପାଇଁ ଥିଓରିଟିକାଲ ନଲେଜ ଉପରେ ମଧ୍ୟ ଟିକେ ଷ୍ଟ୍ରେସ୍ ଆସେ। ଦେନ୍ ଆସିଲା ଇଟ୍ ଇଜ ୱାନ୍ ସାଇଡେଡ। ଅବଭିୟସଲି ଇଟ୍ ଇଜ ୱାନ୍ ସାଇଡେଡ। କାହିଁକି ମୁଁ ଯେତେବେଳେ ପଢଉଛି ଓନ୍ଲି ଟିଚର ସେଣ୍ଟର ଟିଚର ହିଁ ଇନଭଲ୍ଭ ରହୁଛି। ଆଣ୍ଡ କୋଉଟା ଆମର ଟିଚର ସେଣ୍ଟର lecture method ରେ ସବୁବେଳେ one sided. There are no both conversation is here. Only teacher is one sided and teacher is learning you and you are the passive listeners. ଏଇଟା ଆମର ଲିମିଟ ଆମର ପର୍ଟିକୁଲାର ନାଉ ଏବେ ଆମେ ଯୋଉଟା ପଢୁଛନ୍ତି ଦିସ୍ ଇଜ ଦ ଲେକ୍ଚର ମେଥଡ ପିଲାମାନେ କହିପାରିବା। ଦିସ୍ ଇଜ ଦ ଲେକ୍ଚର ମେଥଡ which is teacher centered। ତମାନେ ଆରାମ ସେ ଲେଖିପାରିବ। ଏକ୍ସାମ ରେ ଟିଚର ସେଣ୍ଟର୍ଡ କ୍ୱେଶ୍ଚନ ପଡିଲା ଆମେ ଏଇଟା ଆରାମ ସେ କରିପାରିବା। ଦେନ୍ ଆସିଲା ଇଟ୍ ଇଜ ୱାନ୍ ସାଇଡେଡ ଅନଷ୍ଟେବଲ ନଲେଜ ଲିମିଟେଡ ଟାଇମ। ଲିମିଟେଡ ଟାଇମ ମାନେ ଆମେ ଜାଣିଛନ୍ତି ଆମର କ୍ଲାसेस ରହୁଛି 45 ଟାଇମ। ମେ ବି 5 ମିନିଟ ଏକ୍ସଟ୍ରା ହେଇପାରେ ମେ ବି 5 ମିନିଟ ମାଇନସ ହେଇପାରେ ବଟ୍ ଟାଇମ ଇଜ ଲିମିଟେଡ। ବଟ୍ କ୍ଲାସରୁମ ରେ ସେମିତି ନଥାଏ 45 ମିନିଟ୍ସ ର କ୍ଲାସ ଥାଏ। ଏମିତି ବି ହେଇଛି ପିଲାମାନେ ଯେତେବେଳେ ଟିଚର ପଢଉଛି ଯଦି ବେଲ ରାଙ୍ଗ ହେଇଗଲା ଦେନ୍ ଟିଚର ଛାଡିବ ନାହିଁ। ଦେ ଡୋଣ୍ଟ ଗିଭ୍ ଅପ୍ ଆଣ୍ଡ ଦେ କମ୍ପ୍ଲିଟ। ସେଥିପାଇଁ ସେଠି ଲିମିଟେସନ ଥାଏନି। ଆଉ ବଟ୍ ଆମର ଯୋଉଟା ଇଏ କେସେସ ରେ ଲିମିଟେଡ ରହୁଛି ଲିମିଟେଡ ଟାଇମ ରହୁଛି। ଅନ୍ ଲେକ୍ଚର ମେଥଡ ଆଣ୍ଡ ଟିଚର ସେଣ୍ଟର୍ଡ ମେଥଡ। ତାପରେ ଆସିଲା ଲେକ୍ଚର କମ୍ ଡେମନଷ୍ଟ୍ରେସନ। ଟିକେ ପୂର୍ବରୁ ମୁଁ କହିଥିଲି ଲେକ୍ଚର ମେଥଡ ଯେମିତି ଡେମନଷ୍ଟ୍ରେସନ ମେଥଡ ମଧ୍ୟ ସେମିତି ଯୋଉଟା ଆମର ଟିଚର ସେଣ୍ଟର୍ଡ। ଏଇଟା ଭଲସେ ବୁଝିବା। ଲେକ୍ଚର କମ୍ ଡେମନଷ୍ଟ୍ରେସନ କଣ? This method includes the merits of lecture method and demonstrator method। ଏଇ ମେଥଡ ରେ ଦିଟା ଅଙ୍କ ରହିଛି କୋଉଟା ନା ଗୋଟେ ଲେକ୍ଚର ଆଉ ଗୋଟେ ଡେମନଷ୍ଟ୍ରେଟର। ବୋଥ ଡେମନଷ୍ଟ୍ରେଟର ମେଥଡ ଆଣ୍ଡ ଲେକ୍ଚର ମେଥଡ କୁ ଯିଏ କମ୍ବାଇନ କରୁଛି ତାକୁ ଆମେ କଣ କହିବା? lecture cum demonstration method। The teacher performs the experiment in the class। टीचर ଯେତେବେଳେ experiment କରେ class ରେ perform କରେ and goes on explaining what he does ସେ କଣ କରୁଛି? The students see the actual approaches, actual approaches and operations and help the teacher in demonstrating the experiment by and thereby they feel instead of learning। ଯେତେବେଳେ ଆମେ ଇଣ୍ଟରେଷ୍ଟେଡ ହୋଇଥାନ୍ତି ଗୋଟେ ଏକ୍ସପେରିମେଣ୍ଟ ଜିନିଷ ଆସିଲା ଆମେ ଯେତିକି ଇଣ୍ଟରେଷ୍ଟେଡ ଥିଓରି ନଲେଜ ରେ ଥାନ୍ତି ସେତିକି ତାଠାରୁ 2 ଗୁଣା ମାନେ ଆମେ କଣ ଥାନ୍ତି ଖୁସି ଥାନ୍ତି ଯୋଉଟା ଡେମନଷ୍ଟ୍ରେସନ ମେଥଡ। ଡେମନଷ୍ଟ୍ରେସନ କଣ ପିଲାମାନେ ଯୋଉଟା ଆମର ପ୍ରାକ୍ଟିକାଲ ୱେ। ସପୋଜ ମୁଁ ଆଜି ପଢେଇଲି ହ୍ୱାଟ ଇଜ ପ୍ଲାଣ୍ଟସ। ମୁଁ ଗୋଟେ କହିଦେଲି ଥିଓରି ବେସିସ ରେ ପ୍ଲାଣ୍ଟସ ଏଇଆ ରୁଟ ଆଉ ଆମର ଲିଫ ଷ୍ଟେମ୍ ଏଗୁଡା ସବୁ ଅଛି। ବଟ ମୁଁ ଯେତେବେଳେ ଡେମନଷ୍ଟ୍ରେସନ ମେଥଡରେ ପଢେଇବି ପର୍ଟିକୁଲାର ମୁଁ ଆଇଦର ଗୋଟେ ପ୍ଲାଣ୍ଟସ ନେଇକି ଆସିବି ନହେଲେ ଗୋଟେ ଲିଫ ର ଡାଇଗ୍ରାମ କରିକି ଆଣିବି ନହେଲେ କିଛି ନହେଲେ ମତେ ରୁଟ୍ସ ଷ୍ଟେମ୍ ସବୁ କିଛି ଦେଖିବାର ଅଛି। ସେଥିପାଇଁ ଆମକୁ ଏଇଟା ଡେମନଷ୍ଟ୍ରେସନ ମେଥଡ କହିବା ଆମେ ଏଇଥିପାଇଁ ଯେତେବେଳେ ଏଇଥିରେ ହେଲ୍ପ ପିଲାମାନେ ବି କରନ୍ତି ଷ୍ଟୁଡେଣ୍ଟସ ମାନେ ବି ଟିଚର ମାନଙ୍କୁ ହେଲ୍ପ କରନ୍ତି ଆଣ୍ଡ ଦେ ମାନେ ଦେଖିପାରନ୍ତି କି ଗୋଟେ ଟିଚର କଣ ନିଡ୍ ଦରକାର କଣ ହେଲ୍ପ ଦରକାର। ସେଥିପାଇଁ ସେମାନେ ବହୁତ ଇଣ୍ଟରେଷ୍ଟେଡ ଥାନ୍ତି ଲର୍ଣ୍ଣିଂ କରିବା ପାଇଁ ଆଉ ଟିଚରକୁ ହେଲ୍ପ କରିବା ପାଇଁ। The student observe the demonstration critically। student observe କରନ୍ତି demonstration କୁ critically ମାନେ ବହୁତ strongly and try to draw the inference। ସେମାନେ try କରନ୍ତି draw କରିବା ପାଇଁ କଣ କେମିତି କଲେ ଟିଚର କେମିତି ବୁଝେଇଲେ ଆମକୁ। thus their power of observation and reasoning are also exercised। ଯେତେବେଳେ ଆମେ ଗୋଟେ ଥିଓରି କ୍ଲାସ ଅଲରେଡି କରିଦେଇଛନ୍ତି ଆମେ ହ୍ୱାଟ ଇଜ ପ୍ଲାଣ୍ଟସ ପୁଣି ଯେତେବେଳେ ନେକ୍ସଟ କ୍ଲାସରେ ଡେମନଷ୍ଟ୍ରେସନ କ୍ଲାସ ହେଲା ଟିଚର ଗୋଟେ ପ୍ଲାଣ୍ଟସ ନେଇକି ଆସିଛନ୍ତି ଓପାଡ଼ିକି ଆଉ ଗୋଟେ ଆମର ପ୍ଲାଣ୍ଟସ ର ଡାଇଗ୍ରାମ ପାଇଚାର୍ଟ କରିଛନ୍ତି ଆଉ ଗୋଟେ ଆମକୁ କଣ ଚାର୍ଟ ପେପରରେ ବି ବନେଇକି ଆମକୁ ଡେମନଷ୍ଟ୍ରେସନ କରିବା ପାଇଁ ସେ ଗୋଟେ ଡାଇଗ୍ରାମାଟିକ ରିପ୍ରେଜେଣ୍ଟେସନ ବି ନେଇକି ଆସିଛନ୍ତି।
ଆ ଦ୍ଵାରା କଣ ହବ ନା ତମେ ଦେଖିଲ ଭଲ ଲାଗିଲା ଟ୍ରାଏ ଟୁ ଡ୍ର। ଆମେ ଦେଖିଲେ ଆରେ ବଢିଆ ଲାଗୁଛି ତ ପ୍ରେଜେଣ୍ଟେସନ ରେ କଣ ଡ୍ର ହେଇଛି, ଚାଲ ଆମେ ଏଇଟା ଲେଖିଦବା, ଆମକୁ ଇଜି ହବ ମନେ ରଖିବା ପାଇଁ। ଦଶ ସେଇଠୁ କଣ ହେଲା ନା ଦ ପାୱାର ଅଫ ଅବଜରଭେସନ ଟା ବଢିଲା। ରିଜନିଂ ଆର୍ ଅଲସୋ ଏକ୍ସରସାଇଜ, ଆମର ଏକ୍ସରସାଇଜ ବି ହେଇଗଲା, ପ୍ରାକ୍ଟିସ ବି ହେଇଗଲା। ଥରେ ତମେ ଥିଓରି କ୍ଲାସ ରେ ପଢିଲ, ଥରେ ପ୍ରାକ୍ଟିକାଲ କ୍ଲାସ ରେ ଦେଖିଲ, ଆଉ ଥରେ ଏକ୍ସପେରିମେଣ୍ଟ କଲ ୟା ଫିର ଆମର ଡେମନଷ୍ଟ୍ରେସନ ମେଥଡ ରେ ଏଇଟା ଜାଣିଲ। ତ ଏଇଟା ଏକ୍ସରସାଇଜ ହେଇଗଲା, ରିଭାଇଜ ହେଇଗଲା। ଆ ଦ୍ଵାରା କଣ ହୁଏ ପିଲାମାନେ, ଆର ମେରିଟ୍ସ କଣ? It is a psychological method as it proceeds from concrete to abstract। ଯେତେବେଳେ ଏଇଟା ଗୋଟେ ହଉଛି ଆମର ସାଇକୋଲୋଜିକାଲ ମେଥଡ, ଏଇଟା ଆମର ବ୍ରେନ ଡେଭଲପମେଣ୍ଟରେ ମଧ୍ୟ ୟୁଜ କରୁଛି। ଆମେ ଗୋଟେ ପାଠକୁ ତିନି ଥର ପଢିଲେ, ଗୋଟେ ଥିଓରିରେ, ଗୋଟେ ପ୍ରାକ୍ଟିକାଲରେ, ଗୋଟେ ଡେମନଷ୍ଟ୍ରେସନ ମେଥଡରେ। ସେଥିପାଇଁ ଏ ପ୍ରୋସିଡ ହଉଛି କାହାକୁ ନା କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟ ପ୍ରୋସେସ। ତାପରେ ଆସିଲା ଇଟ ଇଜ ଆନ୍ ଇକୋନୋମିକାଲ ମେଥଡ। ଏଇଟା ଇକୋନୋମିକାଲ ମେଥଡ ମାନେ କଣ, ଆମକୁ ଏଥିରେ ୟୁଜ କରିବାକୁ ପଡିବ ନା କିଛିଟା ପାଇଚାର୍ଟ ହଉ, କିଛିଟା ଡାଇଗ୍ରାମେଟିକାଲ ରିପ୍ରେଜେଣ୍ଟେସନ ହଉ। ତ ଏଇଟା ମାନେ ଯାହା ବି ହେଲେ ଆମକୁ ଇକୋନୋମି ଉପରେ ଆଟାଚ କରୁଛି କିଛି ନା କୋଉଠି ନା କୋଉଠି। ତାପରେ ଇଟ ଇଜ ଏ ଟାଇମ ସେଭିଂ ମେଥଡ। ମୁଁ ଯଦି ପ୍ଲାଣ୍ଟ ବିଷୟରେ ତମମାନଙ୍କୁ ଗୋଟେ ଘଣ୍ଟାର କ୍ଲାସ ନେଇକି ବୁଝେଇବି, ତମାନେ ଯେତିକି ବୁଝିଥିବ, ଯଦି ମୁଁ ଗୋଟେ ପ୍ଲାଣ୍ଟସ ର ଡାଇଗ୍ରାମ ୟା ଫିର ଗୋଟେ ପ୍ଲାଣ୍ଟସ ଆଣିକି ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ମେଥଡରେ ମୁଁ ପଢେଇବି, ଦିସ୍ କଣ୍ଟେନ୍ ଓନ୍ଲି 15 minutes। କାହିଁ ଅଛି ଘଣ୍ଟାଟେ, କାହିଁ ହଉଛି 15 minutes, ସେଥିପାଇଁ ଆମର ଟାଇମ ମଧ୍ୟ ସେଭିଂ ହୁଏ। ତାପରେ ଆସିଲା କଣ ଆମର ନେକ୍ସଟ ଅଛି ଇଟ ଇଜ ଦ ଟାଇମ ସେଭିଂ। Students are engaged in various activities like observing, taking notes, answering and etc। ଯେତେବେଳେ ଡେମନଷ୍ଟ୍ରେସନ ମେଥଡ ହଉଛି ପିଲାମାନେ, ଟିଚର ମାନେ ଯେତେବେଳେ ବୁଝଉଛନ୍ତି, ପିଲାମାନେ ମଧ୍ୟ ସେଇ ରେଟରେ ଏନଗେଜ ହେଇକି ଥାନ୍ତି। ନାଇଁ ମ୍ୟାମ କଣ ଦେଖଉଛନ୍ତି, ଗୋଟେ ସବୁବେଳେ ଶୁଣିବା ଆଉ ଦେଖିବା ଭିତରେ ବହୁତ ଡିଫରେନ୍ସିଏସନ ଥାଏ। ସେଥିପାଇଁ ଆମର ଡେମନଷ୍ଟ୍ରେସନ ମେଥଡ ହେଲା, ଏକ୍ସପେରିମେଣ୍ଟାଲ ମେଥଡ ହେଲା, ପ୍ରାକ୍ଟିକାଲ ମଷ୍ଟ ଇନ ଫିଜିକାଲ ସାଇନ୍ସ, ଇନ ବାୟୋଲୋଜିକାଲ ସାଇନ୍ସ, ଇନ ଆମର ପ୍ରପର ଷ୍ଟଡିରେ, ଗୁଡ ଟିଚିଂ ରେ ଆମର ପ୍ରାକ୍ଟିକାଲ ୟା ଫିର ଏକ୍ସପେରିମେଣ୍ଟ ମାଣ୍ଡାଟୋରୀ ରହିଥାଏ। ତାପରେ ଆସିବା ଆମର କଣ ରହିଛି ନା ସୁଇଟେବୁଲ ଫର ଅଲ ଟାଇପ ଅଫ ଷ୍ଟୁଡେଣ୍ଟସ। ଏଇଟା ସମସ୍ତଙ୍କ ପାଇଁ ସୁଇଟେବୁଲ। ଏଭ୍ରି ଷ୍ଟୁଡେଣ୍ଟ କ୍ୟାନ ଲର୍ନ ଫ୍ରମ ଦ ଡେମନଷ୍ଟ୍ରେସନ ମେଥଡ ଇଜିଲି। ତାପରେ ଆସିଲା ବ୍ରିଙ୍ଗସ ଟୁଗେଦର ଥିଓରି ଆଣ୍ଡ ପ୍ରାକ୍ଟିସ। କହିଥିଲି ପିଲାମାନେ ପ୍ଲାଣ୍ଟ ବିଷୟରେ ଆମେ ପଢିଥିବା, ପୁଣି ପ୍ଲାଣ୍ଟ ର ଡାଇଗ୍ରାମ କୁ ଦେଖିବା। ସେଇଟା ଆମର ବୋଥ ଫିଜିକାଲ କୁ ବି ଆମର ଥିଓରି କୁ ବି ଇଏ କରୁଛି, ଆଣ୍ଡ ପ୍ରାକ୍ଟିକାଲ ଯୋଉଟା ଆମର ପ୍ରାକ୍ଟିସ କରୁଛି କା ଲର୍ଣ୍ଣିଂ ଦେଖୁଛି, ସେଇଟା ମଧ୍ୟ ଆମର ବହୁତ ଦିଟାକୁ ସାଟିସ୍ଫାଇ କରୁଛି, ଥିଓରି ଆଣ୍ଡ ପ୍ରାକ୍ଟିସ। ତାପରେ ଆସିଲା ଡିମେରିଟ୍ସ। ଡିମେରିଟ୍ସ କଣ ରହିଛି? ଡିମେରିଟ୍ସ ରହିଛି, ସବୁ ଜିନିଷରେ ତ ମେରିଟ୍ସ ଅଛି, ଡିମେରିଟ୍ସ ବି ରହିଛି। ନା ପ୍ରୋଭାଇଡ ନୋ ସ୍କୋପ ଫର ଲର୍ଣ୍ଣିଂ ବାଇ ଡୁଇଂ। ନାହିଁ ଏଠି ସ୍କୋପ ନାହିଁ। ଲର୍ଣ୍ଣିଂ ବାଇ ଡୁଇଂ ଟା ବହୁତ ଯୋଉ ଇମ୍ପୋର୍ଟାଣ୍ଟ କୋର୍ସ ଅଛି, କେମିତି ନା ନିଜେ କରିକି ଲର୍ନ କରିବ, ସେଟା ନାହିଁ। ଓନ୍ଲି ଏଟା ଟିଚର ସେଣ୍ଟ୍ରିକ। ଟିଚର ମାନେ ଦେଖେଇବେ, ତମମାନେ ଦେଖିବ, ଅବଜରଭେସନ କରିବ ଆଉ ନୋଟ ଡାଉନ କରିପାରିବ, ନଟ ଲର୍ଣ୍ଣିଂ ବାଇ ଡୁଇଂ। ଆଉ ଗୋଟେ ଡିମେରିଟ୍ସ ଆସିବ, ଷ୍ଟୁଡେଣ୍ଟସ ଆର୍ ନଟ ଆକ୍ଟିଭ ପାର୍ଟିସିପାଣ୍ଟସ ଇନ ଦ ପ୍ରୋସେସ। ଏ ଆକ୍ଟିଭ ନଥାନ୍ତି କାରଣ ସେମାନେ ସବୁବେଳେ ପାସିଭ ହୁଅନ୍ତି। ଟିଚର ସେଣ୍ଟର ପାର୍ଟିସିପାଣ୍ଟ ଯେତେବେଳେ ଆମର ଟିଚର ସେଣ୍ଟର ଲର୍ଣ୍ଣିଂ ହୁଏ, ଷ୍ଟୁଡେଣ୍ଟ ମାନେ ସବୁବେଳେ ପାସିଭ ହେଇକି ଥାନ୍ତି। ଦେନ୍ ଆସିଲା ଇଟ ଇଗ୍ନୋର୍ସ ଦ ଇଣ୍ଡିଭିଜୁଆଲ ରେଫରେନ୍ସ। ହଁ ଇଗ୍ନୋର, ଇଣ୍ଡିଭିଜୁଆଲ ଏଠି କାମ କିଛି ନାହିଁ, ଇଣ୍ଡିଭିଜୁଆଲିଜିମ ଏଠି ନାହିଁ, ତ ସେଥିପାଇଁ ରେଫରେନ୍ସ ହୁଏ। ତାପରେ ଆସିଲା ଇଟ ଇଜ ନଟ ସୁଇଟେବୁଲ ଟୁ ଡେଭଲପ ସାଇଣ୍ଟିଫିକ ଆଟିଚ୍ୟୁଡ। ଏଇଟା ଆମର ମାନେ ସାଇଣ୍ଟିଫିକ ଆଟିଚ୍ୟୁଡ ଡେଭଲପ କରିପାରେ ନା, କାହିଁକି ନା ଷ୍ଟୁଡେଣ୍ଟ ଟା ସେଠି ପାସିଭ ହେଇଯାଏ, ସେଠି ଷ୍ଟୁଡେଣ୍ଟ ର କାମ କିଛି ନଥାଏ। ତ ସାଇଣ୍ଟିଫିକ ଆଟିଚ୍ୟୁଡ ତାର ଡେଭଲପ କେମିତି ହବ? ଏଠି ତ ଟିଚର ସେଣ୍ଟର୍ଡ ହେଇଗଲା, ଟିଚର ହିଁ ଖାଲି ବୁଝେଇବ। ତ ସେଥିପାଇଁ ଷ୍ଟୁଡେଣ୍ଟସ ର ସାଇଣ୍ଟିଫିକ ଆଟିଚ୍ୟୁଡ କିଛି ବି ସୁଇଟେବୁଲ ହୁଏନି ବା ଡେଭଲପ ହୁଏନି। ଇଟ ଡଜଣ୍ଟ ଗିଭ୍ ଟ୍ରେନିଂ, କିଛି ଟ୍ରେନିଂ ବି ଦେଇପାରେନି ଲାବୋରେଟୋରୀ ସାଇନ୍ସ, କାରଣ ଏଟା ଡେମନଷ୍ଟ୍ରେସନ ମେଥଡ। ଆମକୁ ପାଇଚାର୍ଟ ହଉ ୟା ଫିର ଡେମନଷ୍ଟ୍ରେସନ କରିବାର ଅଛି ଡାଇଗ୍ରାମ କରିକି। ଏଠାରେ ଆମକୁ ଲାବୋରେଟୋରୀ ସାଇନ୍ସ ର, ଲାବୋରେଟୋରୀ ସ୍ପେସିସ ର, ଲାବୋରେଟୋରୀ ସ୍କିଲ୍ କିଛି ବି ଆମକୁ ମିଳିବନି। ବଟ୍ ପ୍ରାକ୍ଟିକାଲରେ ଯେତେବେଳେ ପ୍ରାକ୍ଟିକାଲ ସେସନରେ ଆମକୁ ସବୁ ମିଳିପାରିବ। ତାପରେ ଆମର କଣ ରହିଲା ନା ଷ୍ଟେପସ ଇନ ଲେକ୍ଚର। ଏଇଟା ବହୁତ ଥିଓରି ହେଇଯାଉଛି, ଆଜି ଏତିକି ପଢିବା, ତାପରେ ଷ୍ଟେପସ ମନେ ରଖିବା, ନହେଲେ ଆଟ ଏ ଟାଇମ ମନେ ରହିବନି ପିଲାମାନେ। ଆଉ ଥରେ ରିକଲ କରିବାକୁ ଚାହିଁବି କଣ କଣ ରହିଲା, ଆମର ସବୁ ଯାକ ଥିଓରି ହେଇଯାଉଛି ନା, ସେଥିପାଇଁ
आज एतिକି रख तापर पढ़िया यूनिट 4 रे अप्रोचेस आसिला प्रथमे आपण माने हेडिंग देबे इंट्रोडक्शन देबे लिखिबे अप्रोचेस कोन मेथड कोन टेक्निक कोन जति अकॉर्डिंग टू योर क्वेश्चन कांसेप्ट आसीची कि मेथड आसीची कि अप्रोचेस आसीची तापर सबुथिरे नीड ऑफ हमर सिग्निफिकेंस रहइबा नीड कोन और सिग्निफिकेंस कोन आमे देखिले तापर एई चारिटा पॉइंट जोटा हमर प्रिंसिपल ऑफ टीचिंग नोन टू अननोन सिंपल टू कॉम्प्लेक्स easy to difficult concrete to abstract these are the main 4 points in the unit 4 you have to remember all the 4 points ठीक अछि तापर आसिला कैरेक्टरिस्टिक ऑफ गुड टीचिंग मने पकेबो निजर टीचर कथा भाबिबो टीचर हमको को वे रे पढ़ाती हम कोन बेनिफिट पाती गुड टीचिंग हमें कहा को कहि परिबा ना सब लेवल ला सुटेबल हेतिबो सब लेवल स्टूडेंट को पई ना कि खाली भलो पिला फोकस करूथबो आ खराब माने खराब तो नुई जो माने टिके लो स्टैंडर्ड थिबे तांको फोकस करन तो दैट इज नॉट द गुड टीचिंग इंटरेक्शन मु कहली पिला माने इंटरेक्शन को टीचर करंती को टीचर करंतीनी आउ रहिला रिलेटेड टू लाइफ निजर लाइफ विषय रिलेटेड कर दवा जो जिंसटा रिलेट करे निज लाइफ को सेटा कोन जीवंत लागे से पाठटा सेति पय हम ताको गुड टीचिंग कहंती आ गुड टीचिंग सब बेले मोटिवेट करे स्टूडेंट्स को देन आसिला हमर इंडक्टिव एंड हां देयर आर टू टाइप ऑफ अप्रोचेस एटा मस्ट लिखिबो अप्रोचेस रो जे कोनोसे क्वेश्चन आसीबो यूनिट 4 रो इंडक्टिव एंड डिडक्टिव इंडक्टिव अप्रोचेस रे प्रिंसिपल कोन थिला डिडक्टिव कोन इंडक्टिव रो एग्जैक्ट अपोजिट होची डिडक्टिव ସେଥିପାଇଁ ତାର ଅପୋଜିଟ ମାନେ ଯେହେତୁ ଇଣ୍ଡକ୍ଟିଭ ର ଅପୋଜିଟ ହଉଛି ଡିଡକ୍ଟିଭ ତାର ପ୍ରିନ୍ସିପଲ ବି ପିଲାମାନେ ଚେଞ୍ଜ ହେଇଯାଉଛି ସେଠି ନୋନ୍ ଟୁ ଅନନୋନ୍ ଥିଲା ଏଠି नो ଅନନୋନ୍ ଟୁ ନୋନ୍ ହେଇଗଲା ସେଠି ପାର୍ଟିକୁଲାର ଟୁ ଜେନେରାଲ ଥିଲା ଏଠି ଜେନେରାଲ ଟୁ ପାର୍ଟିକୁଲାର ହେଇଗଲା ସେଠି କଂକ୍ରିଟ ଟୁ ଆବଷ୍ଟ୍ରାକ୍ଟ ଥିଲା ଏଠି ଆବଷ୍ଟ୍ରାକ୍ଟ ଟୁ ନୋନ୍ ଥିଙ୍ଗ ହେଇଗଲା ଏଇଟା ମନେ ରଖିବେ ଧ୍ୟାନ ଦେଇକି ତାପରେ କଣ ସ୍टेप्स ରହିଛି ଆଉ ଲେକ୍ଚର ମେଥଡ ଯେତେବେଳେ ବି ଆସିବ ଏଇଟା ଖାଲି ୟୁନିଟ 1 ମାନେ ଫାର୍ଷ୍ଟ ସେମିଷ୍ଟରରେ ନୁହେଁ lecture method teacher centered method teaching learning material एटा throughout the B.Ed course ସବୁଥିରେ ସବୁ ୟୁନିଟ ରେ ଆସିବ ମାଇंड ରଖିବ टीचर सेंटर्ड माने टीचर होचंती एक्टिव ଆଉ लर्नर माने आमे स्टूडेंट्स होचो पैसिव सेठी टीचर ର भूमिका बहुत अधिक ଥାଏ इवन इफ 90-10% ଆଉ ଲେକ୍ଚର ମେଥଡ ରେ ସବୁ କିଛି ଭାର ଟିଚର ଉପରେ ହିଁ ଥାଏ ବଟ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଖାଲି କାମ ହଉଛି କଣ ନା ଅବଜର୍ଭ କରିବା ଇଏ ଆମର ଅବଜରଭେସନ କରିବା ଜାଣିବା ଦେଖିବା ମୋଟିଭେଟ ହବା କ୍ଲାରିଫାଇ କରିବା ଆସାଇନମେଣ୍ଟ ଲେଖିବା ଏଇ ସବୁ କାମ ଥାଏ ସବୁ ଜିନିଷରେ ଆଡଭାଣ୍ଟେଜେସ୍ ରହିଛି କଣ କଣ କରିପାରିବା ଲିମିଟେସନ ଆଣ୍ଡ ଦ୍ୟାଟ ଇଜ ଦ डिसएडवांटेजेस आल्सो देन आसिला लेक्चर कम डेमोन्स्ट्रेशन मेथड कौन जोटी लेक्चर माने टीचर रो लेक्चर मेथड रहउची प्लस डेमोन्स्ट्रेशन माने बुझेइबा किए को प्रणाली रे बुझौची किए कॉपी देखि कि बुझौची किए बही देखि कि बुझौची किए प्लांट्स रो डायग्राम करके बुझौची किए पूरा सद्य प्लांट्स गोटे जीवित प्लांट्स लेके आसुची तम मानको आगरे देखौची ना एटा जेम प्लांट्स तो एटा तार टीचर टू टीचर वैरी करे एंड दैट मेथड इज नोन एज बोथ लेक्चर मेथड एंड डेमोन्स्ट्रेटर मेथड where both combines to know that lecture cum demonstration method the very important method in teaching physical science तापर आर मेरिट आसीबो डिमेरिट्स आसीबो कोन रहितला नेक्स्ट आमे पढिबा स्टेप्स इन लेक्चर कम डेमोन्स्ट्रेशन मेथड कोन कोन स्टेप्स रहि छै एटु पिला माने मने पकेबो हला anyone having doubt बुझी वाला यूनिट 4 क्या मैम अच्छा मैम को गुरा कहूले कि माने सब थ्रू आउट द सब सेमिस्टर रे पढ़िबो बोली गोटे कहले कि टीचर सेंटर मेथड लेक्चर मेथड टीचर सेंटर जोटा हमर आसिला डेमोन्स्ट्रेशन कम लेक्चर एगुडा सबुथिरे टीचिंग मटेरियल एगुडा सब आसे एगुडा कॉमन लास्ट सेमिस्टर रे भी थर्ड सेमिस्टर रे भी फोर्थ सेमिस्टर रे भी टीचर सेंटर लर्नर सेंटर एगुडा आसीबो ही आसीबो तुमको मन रखियार अछि टीचर सेंटर माने जोटा हमर जोठी टीचर एक्टिव रहउचंती लर्नर माने पैसिव रहउचंती आमे माने जोठी स्टूडेंट्स खाली के गोटे कथा मन रखिबो ऑनलाइन टीचिंग टीचर सेंटर लेक्चर मेथड सेटा ହେଲା ଆଉ ଡେମନଷ୍ଟ୍ରେସନ ରେ ହୁଏ କୋଉଟା ନା ଯିଏ ମାନେ ଏଟା ପ୍ରାକ୍ଟିକାଲ କ୍ଲାसेस ହୁଏ ଯୋଉଟା ଆମର ଲ୍ୟାବ ୟୁଜ ହୁଏନି
बट आमर कोटा प्राक्टिकल को माने देखांती प्राक्टिकल हम सेटा कहि पारे ना हम डेमोन्स्ट्रेशन कहबा किए पाई चार्ट देखैकि बुझेई पारंती किए तुमको डायग्राम करिकि आनिकि बुझेई पारंती किए हमको पर्टिकुलर प्लांट मान विषय पढुछन माने हम प्लांट्स आनिकि देखै पारंती पर्टिकुलर हमें फ्रॉग विषय पढुछन किए हमको फ्रॉग आनिकि देखै पारंती दैट इज द डेमोन्स्ट्रेशन मेथड इलाबोरेशन मेथड से डेमोन्स्ट्रेट करिकि पढांती टीचर और सेटा कंबाइन हे गले लेक्चर मेथड सहित सेटा हे जाय कोन ना लेक्चर कम डेमोन्स्ट्रेशन मेथड